कुकुरटा पछरे अच्छे हटाई दियो। समस्त सलेपुर भौणी मानक अनुरोध करुछि जे आमर स्वास्थ्य उपकेन्द्र रे जड़े सफाई कर्मचारी आवश्यक अछि। शिक्षागत योग्यता 10म पास एवं यह असहाय महिला और विधवा महिला स्वामी परित्यक्ता और छाड़पत्र माने 10-11 तारीख सुधा फॉर्म पूरण करी आशाकर्मी पाखरे दाखल करंतु। धन्यवाद। एटा के बोलु रंजू भाई जमा करना सतर्क हो जाओ टिके भाई ना कौटु आसिला करना। आशा दीदी गीत गाइबे एठी मो बड़ हरिया बसिकी गीत शुणवे देखुना दाढ़ी होगी बस मांकड़ आगे ये फुलना तो ना के फुलना देला प्रसिद्ध हम आज देख देख ये फोटो उठे डाक ना तो ठिया फोटो उठाऊ ठिया तो एमती कहीं वीडियो माइला तू तक पे ली दउछु आमर केतरा चॉकलेट खाइ पइलु सेतरा दिया आड डॉक्यूमेंटेड टीचर आसुजी आड चल सिका लागे तो टोटल लिखे जम्मा पार्टी पार्ट दे मिली आमो मो पो चॉकलेट खाइ ए आमो चॉकलेट आ देखो चॉकलेट ना भाई नहीं चॉकलेट आपन संतोष ना सैला मो पुअर सैला मो पु गारे माड़ हम समस्त मो पुअर केते रक्त नहीं गले तू 2 टकार केतरा दउछु का मु तापर खाई 2 टकार केतरा दउछु का सुंगी खाली जीवी सुंगी जीवी की
2 ଟଙ୍କାରେ 6ଟା ଭଲ ସେ କରିବୁ ଗୋଟା 2 ଟଙ୍କା ଗୋଟା 2 ଟଙ୍କା କେତେ ତାଲା ଘର ବାଡ଼େଇଲୁଣି କହିଲୁ 2 ତାଲା ବାଡ଼େଇ ସେଇ ଦୋଷରୁ ତମର ତ ଲାଭ ଆଉ ଟଙ୍କାରେ ଆଗେ କେତେ ଟଙ୍କା ଦଉଥିଲୁ କହିଲୁ ଆଗ କଥା କହ ଯେତେବେଳେ ମାନେ କେତେଟା ବରା ଖାଇଥିଲୁ କେତେ ଖାଇଥିଲୁ ବରା ଆଗ ଥିଲା ଗୋଟେ ଟଙ୍କାରେ କେତେ ଟଙ୍କା ଅଛି 3 ଟଙ୍କା 5 ଟଙ୍କା ନା ସେମିତି ବରା ହେଲେ 5 ଟଙ୍କା ଏଇ ଗୁଚୁ ପୁରା ତୁ କୋଉଟା ଭାଙ୍ଗି ଯାଇଛି କୋଉଟା ପାମ୍ପଡ଼ ହେଇଯାଇଛି ସେ ମୁଁ କାହିଁକି ଦେବି ଯେ ଭଲଟା ଦେବି ନା ଖରାପ ଦେବି କି ବାବୁ ଖାଇବୁ ତୁ ପଇସା ଆଣିବୁ ପଇସା ନାହିଁ ଲୋ ଏଇ ଦେ ମୋ ପୁଅକୁ ଦେ ସେ ଖାଲି ଦେ ଗୋଟେ ତୁ ସିଧା ସିଧା କ'ଣ ପାଇଁ ପଳଉଥିଲୁ କହ ଆଗେ ତ ଆସୁଥିଲୁ ଏଇଠି ଷ୍ଟପ୍ କରୁଥିଲୁ ଏବେ କ'ଣ ସିଧା ପଳଉଛୁ ଆଗରେ କୋଉଠି କ'ଣ ରଖିଲୁନି ଆଗେ ସେ ପଳେଇବ ଘର ଭିତରକୁ ସେଇପଟେ ବାହାହେଇକି ତ 2-3ଟା ଛୁଆର ବାପ ହେଲୁଣି ଫେର ଟୁଙ୍ଗୁଛୁ ପାଗଳ ଆଜ୍ଞା ଏବେ ଆଉ ଗୋଟେ ଆଜି ସକାଳେ ଆସିଥିଲା ତାପରେ ଆଜି 20 ଟଙ୍କା ବଢ଼ିଆ ବନଉଛି ସେ ଷ୍ଟାଣ୍ଡରେ ବେପାର କରୁଛି ନା ନା ଲାଗେ ନା ତୁ ଧନ ଖା ତୁ ଖା ସାନକୁ ଖାଇବନି ଖଟା ପାଣି ଖାଇବନି ଏଇ ଗୁଲୁରି ହରେକ ମାଲ ଆଇଲା 2 ଟଙ୍କାରେ 3ଟା ତାବିଜ ଦେବାକୁ ମତେ ଆଉ ବିଶ୍ୱାସ ବଡ଼ କଥା ବାପା କହୁଛନ୍ତି ଠକାମି ଜିନିଷ ଯାହା ଗୁଣ୍ଡଉଛ କ'ଣ ନା ଯୋଉ ତାବିଜ ଦେଇଛନ୍ତି ହେଲୋ ବୋଉ କ'ଣ ଏମିତି ପବନ ଦଉଛି ବୁଲୁଲା 2 ଟଙ୍କାରେ 3ଟା କିଏ ଖାଇବା ଆସ ସପନା ହରେକ ମାଲ 2 ଟଙ୍କାରେ 3ଟା ହଁ 10 ଟଙ୍କାରେ କ'ଣ ଖାଇଛୁ ଖାଲି ପଇସା ଲୋକ ଗୁଲୁଲା ତୁ 10 ଟଙ୍କାରେ କେତେ ଟଙ୍କା ଦେବ ଭାଇ ଭଉଣୀ ଖାଇବେ 10 ଟଙ୍କାରେ ଖାଲି ଲୋଭ ପଇସା ରମ ଗୋଡ଼ ମୁଁ ଛୋଟି ହେଇକି ମୁଁ ପଇସାକୁ ଲୋଭ କରୁଛି ତ ବୋଉର ଲୋଭ ଯେତେ ପଇସା ସେତେ ଲୋଭ 2 ଟଙ୍କାରେ 2 ଟଙ୍କା ଏଇ ତୁ କ'ଣ କିଛି ପକେଇନୁ ତା ଦେହରେ ବାଦାମ 2ଟା ପକଉନୁ ଖଟା ପାଣିଟା ବଢ଼ିଆ ବାସ୍ନା ହଉଛି ମସ୍ତ ବାସ୍ନା ହଉଛି କାଇଁ ହାତ ମାରୁଛୁ ତା ଦେହରେ ତୁ ନେଉଳ କୁଆଡ଼େ ଗଲାଣି ତୁ ଆଗେ ନେଉଳ କଥା କହିବୁନି ତାକୁ ବାଧିବୁନି ଟିକେ ମୋ ଆଗେ ନେଉଳ କଥା ତୁ ସଜର ନେଉଳ କଥା କହିବ ନେଉଳ ତାର କୁଆଡ଼େ ଆସିବ କୋବି ବେପାର କଲାଣି ଆଉ ଦେଇଦେବୁ କି ତାର ଯେତିକି ତାର ଇଏ ସେ ଦବ ନା ତମେ ସେ ପିଆଜ କରି ମୋର କାଇଁ ମାରେ 24 ଟଙ୍କା 30 ଟଙ୍କା ବିକ୍ରି କରି ଆମ ପୁଅକୁ ଦେ ଚିଜି 10 ଟଙ୍କାରେ ଭାଇ ଭଉଣୀ ଖାଇବେ 10 ହରେକ ମାଲେ ଦେବେ ଯୋଉ ମୋ ପୁଅ ଗୋଟେ ଶୁଖିଲା ଦେ
ର ର ମୁଁ ସେପଟକୁ ଯାଉଛି।